ନମସ୍କାର ସାଙ୍ଗମାନେ, ଆଜି ଆସନ୍ତୁ ଆମେ ସଜନା ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ ବନେଇବା। ଆମେ ତ ସବୁବେଳେ ସୋରିଷ ବାଟନ ଦେଇ ବନାନ୍ତି, ଆଜି ଟିକେ ବାସ୍ ପ୍ରୋସେସ୍ ଟିକେ ଅଲଗା। ମୁଁ ଏଠି ପିଆଜ, ରସୁଣ, ଅଦା ଦେଇକି ବନଉଛି। ଏଠି ତାକୁ ମୁଁ ପିଆଜ, ରସୁଣ, ଅଦା ତାକୁ ସବୁ ଛେଚି ଦେଇଛି। ଏଠି ଧଣିଆ ପତ୍ର ଦେଇନଥିଲି, ତା ନାଡ଼ିକି ଦେଇକି ମୁଁ ଛେଚି ନେଇଛି। ଭାଜିକି ରଖିଥିଲି ବାଦାମ ଆଉ ଧଳା ସୋରିଷ, ଏଠି ତାକୁ ପେଷ୍ଟ କରିଦେଇଛି। ଇଏ ତରକାରୀର ଟେଷ୍ଟ ଟିକେ ନିଶ୍ଚିନ୍ତ ଅଲଗା ଆସିବ, ଆପଣମାନେ ଥରେ ବନେଇବେ। ମୁଁ ଏଠି ବଡ଼ି ଭାଜିଦେଲି। ତା ତେଲ ଗରମ ହେଲା ପରେ ତା ଦେହରେ ମୁଁ ଜିରା ଆଉ ଲଙ୍କା ତାକୁ ଦେଇଦେଲି। ସେ ହେଲା ପରେ ଛେଚା ଯେଉଁ ରଖିଥିଲି ତାକୁ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗୋଟେ ଟମାଟୋ ଦେଇକି ତାକୁ ଭଲ ଭାବେ ମସଲାଟାକୁ ଟିକେ କଷିଦେଲି। ହେଇଗଲା ପରେ ମୁଁ ତା ଦେହରେ ରଖିଥିବା ପେଷ୍ଟ ଦେଇଦେଲି। ତାପରେ ଦେଖନ୍ତୁ, ବର୍ତ୍ତମାନ ପରିବା ଆଡ଼୍ କରିଦେଇଛି, ବଡ଼ି ବି ଦେଇଦେଲି। ଟିକେ ସମୟ ତାକୁ ଆମେ ସିଝିବା ପାଇଁ ମୁଁ ଛାଡ଼ିଲି। ତାପରେ ଦେଖନ୍ତୁ, ଭଲ ଭାବେ ମସଲା ଆମର ଏଠି ଲାଗି ଆସିଲାଣି। ଏଠି ପାଣି ଦେଇଦେଲି। ଦେଇ ସାରିଲା ପରେ ଦେଖନ୍ତୁ, ତରକାରୀ ମୋର ଏବେ ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ ରେଡ଼ି ହେଇଗଲା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।